My dear student, welcome to our YouTube channel Sachi Sir. ଆମେ ଗଣତନ୍ତ୍ର ଟପିକ୍ ପଢ଼ୁଥିଲେ, ଯାହାକି ପ୍ଲସ୍ ଟୁ ସେକେଣ୍ଡ ଇୟର୍ର ଅଟେ। ଏହା ଗଣତନ୍ତ୍ରର ଫୋର୍ଥ ଭିଡ଼ିଓ। ଏହି ଭିଡ଼ିଓରେ ଆମେ ଗଣତନ୍ତ୍ରର ପ୍ରକାରଭେଦ ବିଷୟରେ ପଢ଼ିବା। ତୁମେ ସମସ୍ତେ ଜାଣିଛ, ଗଣତନ୍ତ୍ର ଚାପ୍ଟରରେ ଅନେକ ସାରା ସବ୍ ଟପିକ୍ ଅଛି। ସେହି ସବ୍ ଟପିକ୍ ମଧ୍ୟରୁ ଗଣତନ୍ତ୍ରର ପ୍ରକାରଭେଦ ହେଉଛି ଗୋଟିଏ ସବ୍ ଟପିକ୍। ତ ଦେଖ, ଗଣତନ୍ତ୍ରରେ ଲୋକମାନଙ୍କର ସମ୍ପୃକ୍ତିକୁ ନେଇ ବା ଅଂଶଗ୍ରହଣକୁ ନେଇ ଗଣତନ୍ତ୍ରକୁ ଦୁଇ ଭାଗରେ ଭାଗ କରାଯାଇଛି। ମାନେ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଲୋକମାନଙ୍କର ଅଂଶଗ୍ରହଣକୁ ନେଇ ଗଣତନ୍ତ୍ରକୁ ଦୁଇ ଭାଗରେ ଭାଗ କରାଯାଇଛି ବା ଗଣତନ୍ତ୍ର ଶାସନ ବ୍ୟବସ୍ଥା ଦୁଇ ପ୍ରକାରର ଅଟେ। ବେଳେ ବେଳେ କୋଶ୍ଚିନ୍ ପଚାରେ, ଗଣତନ୍ତ୍ର ଡ୍ୟାସ୍ ପ୍ରକାରର ଅଟେ। ତୁମେ ସେତେବେଳେ ଲେଖିବ, ଦୁଇ ପ୍ରକାରର ଅଟେ। ଗୋଟିଏ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର, ଯାହାକୁ ଆମେ ଡାଇରେକ୍ଟ ଡେମୋକ୍ରେସି କହୁ। ଆଉ ଗୋଟିଏ ହେଉଛି ପରୋକ୍ଷ ଗଣତନ୍ତ୍ର, ଯାହାକୁ ଆମେ ଇନଡାଇରେକ୍ଟ ଡେମୋକ୍ରେସି କହୁ। ତ ଏ ଯେଉଁ ପ୍ରତ୍ୟକ୍ଷ ଗଣତନ୍ତ୍ର ଆଉ ପରୋକ୍ଷ ଗଣତନ୍ତ୍ର, ଏହାର ମୁଁ କ'ଣ କରିଛି, 3 ମାର୍କର କୋଶ୍ଚିନ୍ ଆନ୍ସର୍ ତିଆରି କରିଛି। ଏଥିରୁ ଅବଜେକ୍ଟିଭ କୋଶ୍ଚିନ୍ ମଧ୍ୟ ଆସେ। ତ ଫାଷ୍ଟ ଆମେ ଦେଖିବା, ଦେଖ, ପ୍ରତ୍ୟକ୍ଷ ଗଣତନ୍ତ୍ର। ତୁମେ ଫାଷ୍ଟ ଲେଖିବ, ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଏଇ ନୋଟ୍ରୁ ଆଉ ମଧ୍ୟ ତୁମେ ଭଲ ନୋଟ୍ ତିଆରି କରିପାରିବ। ଲେଖିବ, ଲୋକମାନଙ୍କର ସମ୍ପୃକ୍ତିକୁ ନେଇ ଗଣତନ୍ତ୍ରକୁ ଦୁଇ ଭାଗରେ ଭାଗ କରାଯାଇଛି। ଗୋଟିଏ ହେଲା ପ୍ରତ୍ୟକ୍ଷ ଗଣତନ୍ତ୍ର ଏବଂ ଅନ୍ୟଟି ହେଲା ପରୋକ୍ଷ ଗଣତନ୍ତ୍ର। ଗଣତନ୍ତ୍ର ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ପ୍ରଥମେ ପ୍ରତ୍ୟକ୍ଷ ଗଣତନ୍ତ୍ର ହିଁ ଥିଲା। ମାନେ ଗଣତନ୍ତ୍ରର ଆରମ୍ଭଟା ପ୍ରତ୍ୟକ୍ଷ ଗଣତନ୍ତ୍ରରୁ ହିଁ ଆରମ୍ଭ ହେଲା। ତ କ'ଣ ଲେଖିବ ଦେଖ, ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଲୋକମାନେ ସିଧାସଳଖ ଭାବେ ବା ପ୍ରତ୍ୟକ୍ଷ ଭାବେ ଅଂଶଗ୍ରହଣ କରି ଦେଶ ପାଇଁ ଆଇନ ପ୍ରଣୟନ କରିଥାନ୍ତି, ତାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ। ତାପରେ କ'ଣ ଲେଖିବ? ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟ ନାମ ହେଲା ଶୁଦ୍ଧ ଗଣତନ୍ତ୍ର ବା ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ଆମେ ଶୁଦ୍ଧ ଗଣତନ୍ତ୍ର ମଧ୍ୟ କହିଥାଉ। ତାପରେ କ'ଣ ଲେଖା ହେଇଛି ଦେଖ, ପ୍ରତ୍ୟକ୍ଷ ଗଣତନ୍ତ୍ର ବର୍ତ୍ତମାନ ସୁଇଜରଲ୍ୟାଣ୍ଡରେ ପ୍ରଚଳିତ ବା ସୁଇଜରଲ୍ୟାଣ୍ଡର ଚାରୋଟି ବା କେତେଟା ବହିରେ ପାଞ୍ଚୋଟି ବି ଦେଇଛି। ପ୍ରତ୍ୟକ୍ଷ ଗଣତନ୍ତ୍ର ସୁଇଜରଲ୍ୟାଣ୍ଡର ଚାରୋଟି କିମ୍ବା ପାଞ୍ଚୋଟି କ୍ୟାଣ୍ଟନମେଣ୍ଟରେ ବା ପ୍ରଦେଶରେ ପ୍ରଚଳିତ। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଲୋକମାନେ ନିଜେ ନିଜ ପାଇଁ ଆଇନ ପ୍ରଣୟନ କରିଥାନ୍ତି। 4 ନମ୍ବର ପଏଣ୍ଟ ଦେଖ, ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଲୋକମାନେ ନିଜେ ନିଜ ପାଇଁ, ଲେଖିବ, ନିଜ ପାଇଁ ଆଇନ ପ୍ରଣୟନ କରିଥାନ୍ତି। 5 ନମ୍ବର ପଏଣ୍ଟ ଦେଖ, ଏହା କେବଳ ଛୋଟ ଛୋଟ ରାଜ୍ୟ ବା ରାଷ୍ଟ୍ରମାନଙ୍କରେ କାର୍ଯ୍ୟକାରୀ ହୋଇପାରିବ, ଯାହାର ଜନସଂଖ୍ୟା ବହୁତ କମ୍ ଥିବ ଏବଂ ଯାହାର କ୍ଷେତ୍ରଫଳ ବହୁତ କମ୍ ଥିବ। 6 ନମ୍ବର ପଏଣ୍ଟ ଦେଖ, ଗ୍ରୀକ୍ ଦେଶରେ ପ୍ରଥମେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିଲା। ତାପରେ ଦେଖ, 7 ନମ୍ବର ପଏଣ୍ଟ, ଏଥିରେ ଗଣଭୋଟ, ଗଣ ଉଦ୍ୟୋଗ ଓ ପ୍ରତ୍ୟାହାର ଥାଏ। ଏହି ସାତଟି ପଏଣ୍ଟକୁ ନେଇ ତୁମେ ଗୋଟିଏ ସୁନ୍ଦର ଆନ୍ସାର ପ୍ରତ୍ୟକ୍ଷ ଗଣତନ୍ତ୍ର ବିଷୟରେ ତିଆରି କରିପାରିବ। ତାପରେ ଦେଖିବା, ଦେଖ, ପରୋକ୍ଷ ଗଣତନ୍ତ୍ର। ପୁଣି ଲେଖିବ, ଲୋକମାନଙ୍କର ସମ୍ପୃକ୍ତିକୁ ନେଇ ଗଣତନ୍ତ୍ର ଦୁଇ ପ୍ରକାରର, ପ୍ରତ୍ୟକ୍ଷ ଏବଂ ପରୋକ୍ଷ। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଲୋକମାନଙ୍କର ସମ୍ପୃକ୍ତି ପ୍ରତ୍ୟକ୍ଷ ଭାବରେ ଥିଲା। ଏଠି ଲେଖା ହେଇଛି ଦେଖ, ଲୋକମାନଙ୍କର ଅଂଶଗ୍ରହଣକୁ ନେଇ ଗଣତନ୍ତ୍ରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ପ୍ରତ୍ୟକ୍ଷ ଓ ପରୋକ୍ଷ। ତାପରେ ଦେଖ, ଯେଉଁ ଗଣତନ୍ତ୍ରରେ ଲୋକମାନେ ନିଜେ ଶାସନ ନ କରି ସେମାନଙ୍କ ନିର୍ବାଚିତ ପ୍ରତିନିଧିମାନଙ୍କ ଜରିଆରେ ଶାସିତ ହୋଇଥାନ୍ତି, ତାହାକୁ ପରୋକ୍ଷ ଗଣତନ୍ତ୍ର କୁହାଯାଏ। ପରୋକ୍ଷ ଗଣତନ୍ତ୍ରରେ ମଧ୍ୟ ଜନସାଧାରଣଙ୍କର ପ୍ରାଧାନ୍ୟତା ଥାଏ। ସେଠି ବି ଥାଏ, ଏଠି ବି ପ୍ରାଧାନ୍ୟତା ଥାଏ, କାରଣ ଗଣତନ୍ତ୍ର ଶାସନରେ ଲୋକମାନେ ହିଁ ହେଉଛନ୍ତି ସର୍ବୋଚ୍ଚ କ୍ଷମତାର ଅଧିକାରୀ। ତେଣୁକରି ପରୋକ୍ଷ ଗଣତନ୍ତ୍ରକୁ ପ୍ରତିନିଧିମୂଳକ ଗଣତନ୍ତ୍ର ମଧ୍ୟ କୁହାଯାଏ। ତାର ଯେମିତି ଶୁଦ୍ଧ ଗଣତନ୍ତ୍ର ଅଛି, ଏହାର ଏମିତି ପ୍ରତିନିଧିମୂଳକ ଗଣତନ୍ତ୍ର କୁହାଯାଏ। ପରୋକ୍ଷ ଗଣତନ୍ତ୍ର ବା ପ୍ରତିନିଧିମୂଳକ ଗଣତନ୍ତ୍ରର ଉଦାହରଣ ହେଲା ବା ଯେଉଁ ଦେଶରେ ଏହି ପରୋକ୍ଷ ଗଣତନ୍ତ୍ର ପ୍ରଚଳିତ, ସେ ଦେଶ ଗୁଡ଼ିକର ନାମ ଯୁକ୍ତରାଷ୍ଟ୍ର ଆମେରିକା, ଗ୍ରେଟ୍ ବ୍ରିଟେନ, ଭାରତ, ଜାପାନ ଇତ୍ୟାଦି ପରୋକ୍ଷ ଗଣତନ୍ତ୍ରର ରାଷ୍ଟ୍ର। ତାପରେ ଦେଖ, ଆଉ ଗୋଟେ ପଏଣ୍ଟ ଅଛି। ପରୋକ୍ଷ ଗଣତନ୍ତ୍ରରେ ଗଣଭୋଟ, ଗଣ ଉଦ୍ୟୋଗ ପ୍ରତ୍ୟାହାର ରହିବା କଥା, କିନ୍ତୁ ଏହିସବୁ ବ୍ୟବସ୍ଥା ପରୋକ୍ଷ ଗଣତନ୍ତ୍ରରେ ନାହିଁ। ତ ଏହା ହେଉଛି ପରୋକ୍ଷ ଗଣତନ୍ତ୍ରର କୋଶ୍ଚିନ୍ ଆଉ ସେଇଟା ଥିଲା ପ୍ରତ୍ୟକ୍ଷ ଗଣତନ୍ତ୍ର। ଏଠୁ ବହୁତ ସାରା ଅବଜେକ୍ଟିଭ କୋଶ୍ଚିନ୍ ଆସେ, ତୁମେ ମନେ ରଖ। ଗଣତନ୍ତ୍ର କେତେ ପ୍ରକାର? ଦୁଇ ପ୍ରକାର କହିବ। ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟ ନାମ କ'ଣ କହିଲେ ଶୁଦ୍ଧ ଗଣତନ୍ତ୍ର କହିବ। ପରୋକ୍ଷ ଗଣତନ୍ତ୍ରର ଅନ୍ୟ ନାମକୁ ପଚାରିଲେ ପ୍ରତିନିଧିମୂଳକ ଗଣତନ୍ତ୍ର କହିବ। ତାପରେ ପଚାରିବ ଗ୍ରୀସ୍ ଦେଶରେ କ'ଣ ଥିଲା? ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିଲା। ବର୍ତ୍ତମାନ କେଉଁ ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଅଛି? ସୁଇଜରଲ୍ୟାଣ୍ଡରେ। ତାପରେ ପଚାରିବ ଭାରତରେ ଡେକ୍ସ ପ୍ରକାରର ଗଣତନ୍ତ୍ର ପ୍ରଚଳିତ, ପରୋକ୍ଷ। ଏହିପରି ଅବଜେକ୍ଟିଭ କୋଶ୍ଚିନ୍ ମଧ୍ୟ ଏଠାରୁ ଆସେ। ତେଣୁକରି ମୁଁ ଯେତେବେଳେ ଏହାର ସମସ୍ତ ଭିଡ଼ିଓ ସରିଯିବ, ମାନେ ପାଠର ଟପିକ୍ର, ସେତେବେଳେ ସରିଗଲା ପରେ ଆମେ ତାହାର ଅବଜେକ୍ଟିଭ କୋଶ୍ଚିନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ କରିବା।